ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମସଲା ଦିଆ ଆଳୁ କାଙ୍କଡ଼ ଭଜା ତିଆରି କରିବି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 4ଟି ବଡ଼ ସାଇଜ୍ର କାଙ୍କଡ଼ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଓ ଗୋଲ ସାଇଜ୍ରେ କାଟି ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି ଗୋଲ ସାଇଜ୍ରେ କାଟି ନେଇଛି। ଏବେ ଆମେ ଆଳୁ କାଙ୍କଡ଼କୁ ଫ୍ରାଏ କରିବା। ପ୍ରଥମେ ଆମେ ଗୋଟିଏ କଡ଼େଇ ବସାଇକି 2-3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଆମେ କାଙ୍କଡ଼କୁ ଫାଷ୍ଟ ଭାଜି ନେବା। ଆପଣମାନେ ଅଧିକ ତେଲ ନେଇକି ଛାଣି ମଧ୍ୟ ପାରିବେ। ତା ଉପରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଭଲ ଭାବରେ 2 ସାଇଡ଼୍ରୁ ସିଝିବା ପର୍ଯ୍ୟନ୍ତ ଭାଜିବା। ଗୋଟେ ସାଇଡ଼୍ ତ ହୋଇଗଲାଣି, ଏବେ ଓଲଟେଇକି ଆର ସାଇଡ଼୍ ବି ଭାଜି ନେବା। ଦେଖନ୍ତୁ କାଙ୍କଡ଼ ଗୁଡ଼ିକ ଭଲ ଭାବରେ ଭଜା ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମିତି ଆଳୁକୁ ମଧ୍ୟ ଭାଜି ନେବା। ଆଳୁକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, କାରଣ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ଆଳୁ ଭଲ ଭାବରେ ଜଲ୍ଦି ସିଝିଯିବ। ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ ଆଳୁ ଭଲ ଭାବରେ ଭଜା ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେହି କଡ଼େଇରେ ପିଆଜ ନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା କରି କାଟି ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ମୁଁ ଏଠି 5ରୁ 7ଟି କଞ୍ଚା ଲଙ୍କାକୁ 2 ଫାଳ କରି ପକାଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏହି ଭଜା ଟିକେ ସ୍ପାଇସି ରହିବ, ତେଣୁ ମୁଁ ଏଠି ବେଶୀ ଟିକେ କଞ୍ଚା ଲଙ୍କା ୟୁଜ୍ କରିଛି। ଏବେ ଏଥିରେ 1/2 ଚାମଚ ଅଦା ରସୁଣ ବଟା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ ଭାଜିବା। ଏବେ 1/2 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1/2 ଚାମଚ ଜିରା ଗୁଣ୍ଡ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏହି ଭଜା ଖାଇବା ପାଇଁ ବହୁତ ସ୍ୱାଦିଆ ଲାଗିବ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ ମସଲା ତ ହୋଇଗଲାଣି। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇବା। ଭଲ ଭାବରେ ମିଶାଇ ନେବା। ମସଲା ତ ଏବେ ହୋଇଗଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ କାଙ୍କଡ଼ ଆଳୁ ଭାଜିଲା ବେଳେ ବି ଲୁଣ ପକାଇଥିଲି, ତ ମୁଁ ଏଠି କମ୍ ଲୁଣ ପକାଉଛି। ଭଲସେ ମିଶାଇ ନେବା। ଏବେ ଭାଜିକି ରଖିଥିବା ଆଳୁ କାଙ୍କଡ଼କୁ ଦେଇଦେବା। ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ କଭର୍ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଳୁ କାଙ୍କଡ଼ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ 5-7 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ ଆଳୁ କାଙ୍କଡ଼ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଏହି ଭଜାକୁ ଭାଜିବା। ଦେଖନ୍ତୁ 2 ମିନିଟ୍ ହୋଇଗଲାଣି, ଆଳୁ କାଙ୍କଡ଼ ବି ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ
ତିଆରି ହୋଇଗଲା ମସଲା ଦିଆ ଆଳୁ କାଙ୍କଡ଼ ଭଜା। ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।